ଏଠାରେ କେହି ବି ଭାଗ୍ୟ ବିରୁଦ୍ଧରେ ଯାଆନ୍ତି ନାହିଁ। ଆମର ହିରୋ ଚାଙ୍ଗସିଂ ମଧ୍ୟ ଏହି କାଠପୁତଳିମାନଙ୍କ ମଧ୍ୟରୁ ଜଣେ ଥିଲା। ସେ ବ୍ରୋକେନ୍ ମେରିଡିଆନ୍ସ ସହିତ ଜନ୍ମ ହୋଇଥିଲା ଏବଂ ଦୁନିଆ ଭାବିଥିଲା କି ସେ ଏମିତି ହିଁ ମରିଯିବ। ଚାଙ୍ଗସିଂର ଶରୀର ଦୁର୍ବଳ ଥିଲା, ବୟସ କମ୍ ଥିଲା ଏବଂ ଏମିତି ଏକ ଭବିଷ୍ୟତ ଥିଲା ଯାହା ଆଗରୁ ହିଁ ହାରି ସାରିଥିଲା। କିନ୍ତୁ କିଛି ଲୋକ ମୁଣ୍ଡ ନୁଆଇବାକୁ ମନା କରିଦିଅନ୍ତି। ଚାଙ୍ଗସିଂ ମଧ୍ୟ ସେୟା କଲା। ସେ କଲ୍ଟିଭେସନ ଜରିଆରେ ନିଜ ତକଦିରକୁ ବଦଳାଇବାକୁ ଚାହୁଁଥିଲା। ଏହି କାହାଣୀ ଜିତିବାର ନୁହେଁ, ବରଂ ହାର ନ ମାନିବାର ଅଟେ। This is not destiny, this is a chess. This is the way of chess. ତେବେ କାହାଣୀର ଆରମ୍ଭରେ ଆମେ ଆମ ହିରୋ ଚାଙ୍ଗସିଂକୁ ଦେଖିବାକୁ ପାଉ, ଯିଏକି ନିଜ ଭାଗ୍ୟକୁ ବଦଳାଇବା ପାଇଁ ଅନେକ ଯାତ୍ରା କରି ସେନ୍ଦୁ ସିଟି ଯିବାକୁ ଚାହୁଁଥିଲା। ସେ ଏତେ ଦୟାଳୁ ଥିଲା ଯେ ସେ ନିଜ ଖାଦ୍ୟ ମଧ୍ୟ ଏକ ପକ୍ଷୀକୁ ଦେଇଦେଲା ଏବଂ ଖାଲି ପେଟରେ ନିଜ ଯାତ୍ରା ଆରମ୍ଭ କଲା। ଏବେ ଯାତ୍ରା ସମୟରେ ତା ସାମ୍ନାରେ ଦୁଇଟି ରାସ୍ତା ଥିଲା। ସେ ବୁଝିପାରୁ ନଥିଲା କି ଏଥିରୁ କେଉଁ ରାସ୍ତା ତାକୁ ସେନ୍ଦୁ ସିଟି ପର୍ଯ୍ୟନ୍ତ ପହଞ୍ଚାଇ ଦେବ। ଆଉ ଠିକ୍ ସେତିକି ବେଳେ ସେହି ପକ୍ଷୀଟି ସେଠାରେ ପହଞ୍ଚିଗଲା, ଯାହାକୁ ଚାଙ୍ଗସିଂ ନିଜ ଖାଦ୍ୟ ଦେଇଥିଲା। ସେ ଚାଙ୍ଗସିଂକୁ ସଠିକ ରାସ୍ତା ଦେଖାଇଲା, ଯାହା ସାହାଯ୍ୟରେ ଚାଙ୍ଗସିଂ ଶେଷରେ ସେନ୍ଦୁରେ ପହଞ୍ଚିଗଲା। ଏଠାକାର ତିଆନ୍ଦା ଏକାଡେମୀ ସେନ୍ଦୁର ସବୁଠାରୁ ପ୍ରସିଦ୍ଧ ଏବଂ ସମୃଦ୍ଧ ଏକାଡେମୀ ବୋଲି ମାନାଯାଉଥିଲା। ଏଥିରେ ଯୋଗ ଦେବା ପାଇଁ ପ୍ରାୟତଃ ଭିଡ଼ ଲାଗି ରହୁଥିଲା। ସାଙ୍ଗରେ ସେଠାକାର ନୋଟିସ ବୋର୍ଡରେ ଲେଖାଥିଲା କି ଯେଉଁ ବ୍ୟକ୍ତି ଦ୍ୱାର ଡୋର ଖୋଲିବ, କେବଳ ସେହି ଲିଖିତ ପରୀକ୍ଷା ଦେଇପାରିବ। ତେଣୁ ଜଣେ ବ୍ୟକ୍ତି ନିଜ ଶକ୍ତି ବ୍ୟବହାର କରି ଦ୍ୱାର ଖୋଲିବାକୁ ଚେଷ୍ଟା କଲା, କିନ୍ତୁ ଦ୍ୱାରର ମ୍ୟାଜିକାଲ ପାୱାର ତାକୁ ଟେକି ନେଇ ତଳେ ପକାଇଦେଲା। ଯେଉଁଠି ସମସ୍ତେ ସେହି ବ୍ୟକ୍ତିର ମଜାକ ଉଡାଉଥିଲେ, ସେଇଠି ଚାଙ୍ଗସିଂ ତାକୁ ମାନସିକ ସମର୍ଥନ ଦେଲା ଏବଂ ଏବେ ସେ ନିଜେ ସେହି ଦ୍ୱାର ଖୋଲିବାକୁ ଯିବାକୁ ବାହାରିଲା। କିନ୍ତୁ ସେତିକି ବେଳେ ଜଣେ କଲ୍ଟିଭେଟର ତୁରନ୍ତ ତାର ନାଡି ପାଲ୍ସ ଚେକ୍ କରି ତାର କଲ୍ଟିଭେସନ ଲେଭଲ ବିଷୟରେ ଜାଣିବାକୁ ଚେଷ୍ଟା କଲା। ସେ ନିଜ ସହିତ କହିବାକୁ ଲାଗିଲା କି ଆରେର ପ୍ରଥମ ଲେଭଲ ତ ଛାଡ଼, ଏହି ବୋକାଟା ଏପର୍ଯ୍ୟନ୍ତ ନିଜର ଡିଭାଇନ କନସସନେସକୁ ମଧ୍ୟ ଜାଗ୍ରତ କରିପାରି ନାହିଁ। ଚାଙ୍ଗସିଂ ତାକୁ କହେ କି ମୁଁ ତ ଏପର୍ଯ୍ୟନ୍ତ ନିଜ କଲ୍ଟିଭେସନ ଆରମ୍ଭ ହିଁ କରିନାହିଁ, ସେଥିପାଇଁ ତୁମ ତିଆନ୍ଦା ଏକାଡେମୀରେ ଯୋଗ ଦେବାକୁ ଚାହୁଁଛି। ଏହା ଶୁଣିବା ମାତ୍ରେ ସେହି ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହୋଇ କହିଲା, ଏହା ଏକ ନମ୍ବର ୱାନ୍ ଏକାଡେମୀ। ଏଠାକୁ ଲୋକ କଲ୍ଟିଭେସନ ଶିଖିବାକୁ ଆସନ୍ତି ନାହିଁ, ବରଂ ଏଠାରେ କେବଳ ଜିନିୟସ ମାନଙ୍କୁ ହିଁ ଅନୁମତି ମିଳେ। ମାତ୍ର ଚାଙ୍ଗସିଂ ତାକୁ ଅଣଦେଖା କରି ସିଧା ସେହି ଦ୍ୱାର ପାଖକୁ ପହଞ୍ଚିଯାଏ। ଏପଟେ କଲ୍ଟିଭେଟର ମାନେ ନିଜ ନିଜ ଭିତରେ ବାଜି ଲଗାଉଥିଲେ କି ଚାଙ୍ଗସିଂ କେତେ ଦୂରକୁ ଫିଙ୍ଗା ହେବ। କିନ୍ତୁ ଚାଙ୍ଗସିଂ ନିଜ ମନରେ ସେଠାରେ ଲାଗିଥିବା ଫର୍ମେସନ ଡିସ୍କକୁ ପଢିବାକୁ ଲାଗିଲା। ଏହି ଡିସ୍କ ସେନ୍ସରି ଷ୍ଟୋନ ଏବଂ ଗ୍ୟାଲେରୀରେ ତିଆରି ହୋଇଥିଲା। ସେନ୍ସରି ଷ୍ଟୋନ ଟ୍ରୁ ସେନ୍ସ, ଟ୍ରୁ ଏସେନ୍ସକୁ ଶୋଷି ନିଏ ଏବଂ ତାର କୋର୍ ତାକୁ ଲକ୍ କରିଦିଏ। ଯଦି ଟ୍ରୁ ସେନ୍ସ ଶକ୍ତିଶାଳୀ ନ ହୁଏ, ତେବେ ଏହି ଡିସ୍କ ଗ୍ୟାଲେରୀକୁ ଆକ୍ଟିଭେଟ୍ କରିଦେବ, ଯାହାଫଳରେ ସେହି ବ୍ୟକ୍ତିକୁ ଦୂରକୁ ଠେଲି ଦିଆଯିବ। ଚାଙ୍ଗସିଂ ତୁରନ୍ତ ବୁଝିଗଲା କି ଏହା ଏକ ନର୍ଥ ୱିଣ୍ଡ ଫର୍ମେସନ। ତେଣୁ ସେ ନିଜ ମନରେ ହିଁ ଏହାର ସମାଧାନ ଖୋଜିବା ଆରମ୍ଭ କରିଦେଲା। ଚାଙ୍ଗସିଂ ଭଲେ ହିଁ ଆଜି ପର୍ଯ୍ୟନ୍ତ କଲ୍ଟିଭେସନ କରିନଥିଲା, କିନ୍ତୁ ଜ୍ଞାନ ମାମଲାରେ କେହି ତାକୁ ହରାଇ ପାରିବେ ନାହିଁ। ସେ ସେଠାରେ ଅନେକ ଫର୍ମୁଲାର ବ୍ୟବହାର କରି ଏହି କଷ୍ଟସାଧ୍ୟକୁ ଭାଙ୍ଗିଦେଲା, ଯାହା ଦେଖିବା ମାତ୍ରେ ସେଠାରେ ଥିବା ଲୋକଙ୍କ ପାଟି ଖୋଲା ରହିଗଲା। କିନ୍ତୁ ଦ୍ୱାର ଖୋଲିବା ମାତ୍ରେ ଜଣେ ମାଷ୍ଟର ତୁରନ୍ତ ଚାଙ୍ଗସିଂ ଉପରେ ଆଟାକ୍ କରିଦିଅନ୍ତି। ହେଲେ ସେତିକି ବେଳେ ଟ୍ୟାଙ୍କ 36 ନାମକ ଜଣେ ବ୍ୟକ୍ତି ନିଜ ଖଣ୍ଡାରେ ସେହି ମାଷ୍ଟରଙ୍କୁ ଅଟକାଇ ଦେଲା। ଏହି ମାଷ୍ଟରଙ୍କ ନାମ ସାଉ ଏବଂ ସେ ତିଆନ୍ଦା ଏକାଡେମୀର ଜଣେ ଏଲ୍ଡର ଥିଲେ। ସେଇଠି ଟାଙ୍ଗ 36 ଏହି ଏକାଡେମୀର ଜଣେ ଶିଷ୍ୟ ଅଟେ। ସେ କହିଲା, ସାଉ, ତୁମେ ଏମିତି ଜଣେ ବ୍ୟକ୍ତିକୁ ହଇରାଣ କରୁଛ, ଯିଏକି ଏପର୍ଯ୍ୟନ୍ତ କଲ୍ଟିଭେସନ ଆରମ୍ଭ ବି କରିନାହିଁ। ତୁମକୁ ନିଜ କାମ ପାଇଁ ଲଜ୍ଜା ଲାଗିବା କଥା। ସେତିକି ବେଳେ ତିଆନ୍ଦା ଏକାଡେମୀର ଲିଡର ମାଓ କ୍ୟୁ ସେଠାରେ ପହଞ୍ଚି ଯାଆନ୍ତି ଏବଂ ସାଉଙ୍କୁ କହନ୍ତି ଯେ ତୁମକୁ ନିଜ ରାଗ ଉପରେ ନିୟନ୍ତ୍ରଣ ରଖିବା ଉଚିତ। କୁହ, ଏଠାରେ ଏମିତି କଣ ହେଲା ଯେ ତୁମେ ଏତେ ବେଶୀ ରାଗିଗଲ? ତେଣୁ ସାଉ ତୁରନ୍ତ କହିବାକୁ ଲାଗିଲା ଯେ ଏହି ପିଲାଟି ଆମ ଦ୍ୱାରରେ ଲାଗିଥିବାକୁ ଭାଙ୍ଗି ଦେଇଛି, ଏଥିପାଇଁ ତାକୁ ଦଣ୍ଡ ମିଳିବା ଉଚିତ। କିନ୍ତୁ ଚାଙ୍ଗସିଂ ତୁରନ୍ତ ମାଓ କ୍ୟୁଙ୍କୁ ସମ୍ମାନ ଜଣାଇ କହିଲା ଯେ ନୋଟିସ ବୋର୍ଡରେ ଲେଖାଯାଇଛି କି ଯିଏ ଏହି ଦ୍ୱାର ଖୋଲିବ, ତାକୁ ହିଁ ପରୀକ୍ଷା ଦେବାର ସୁଯୋଗ ମିଳିବ। ସେଠାରେ ଦ୍ୱାର ଖୋଲିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପଦ୍ଧତି ବିଷୟରେ ଲେଖାଯାଇ ନଥିଲା। ସେଥିପାଇଁ ମୋତେ ଲାଗୁନାହିଁ କି ମୁଁ କୌଣସି ନିୟମ ଭାଙ୍ଗିଛି। ମାତ୍ର ସାଉ ହାର ମାନିବାକୁ ଆଦୌ ପ୍ରସ୍ତୁତ ନଥିଲା। ସେ କହୁଥିଲା କି ତୁମେ ତ ଏପର୍ଯ୍ୟନ୍ତର ପ୍ରଥମ ସ୍ତର ମ୍ୟାରୋ କ୍ଲିଞ୍ଜିଂରେ ମଧ୍ୟ ପହଞ୍ଚି ପାରିନାହଁ, ତେବେ ତୁମେ ଆମ ତିଆନ୍ଦା ଏକାଡେମୀରେ ଯୋଗ ଦେବାର ସ୍ୱପ୍ନ କେମିତି ଦେଖିଲ? ଗୋଟିଏ କଥା କାନ ଖୋଲି ଶୁଣି ରଖ, ଅଯୋଗ୍ୟ ଲୋକମାନେ ଆମ ସେକ୍ଟରରେ ଯୋଗ ଦେଇପାରିବେ ନାହିଁ। ଏହା ଶୁଣି ଚାଙ୍ଗସିଂ ତାକୁ କହିଲା କି ଯଦି ଆପଣମାନେ କେବଳ ଜିନିୟସ ମାନଙ୍କୁ ହିଁ ଆଡମିସନ ଦେବାକୁ ଚାହୁଁଛନ୍ତି, ତେବେ ନିଜର ଏହି ମିଥ୍ୟାକୁ ହଟାଇ ଦିଅନ୍ତୁ। ମୁଁ ଆପଣଙ୍କ ଏକାଡେମୀର ନିୟମଗୁଡ଼ିକୁ ପଢିଛି। ଆର୍ଟିକିଲ 4ର ଅଧ୍ୟାୟ 17ରେ ଲେଖାଯାଇଛି କି ଲିଖିତ ପରୀକ୍ଷା ଦେବା ପାଇଁ ଜଣେ କଲ୍ଟିଭେଟର ହେବା ଜରୁରୀ ନୁହେଁ। 11 ବର୍ଷ ପୂର୍ବେ ଆପଣଙ୍କ ଏଲ୍ଡର୍ସ ମାନେ ଏହି ନିୟମ ତିଆରି କରିଥିଲେ। ସେକ୍ଟ ଲିଡର ମାଓ କ୍ୟୁ ଚାଙ୍ଗସିଂର ଜ୍ଞାନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେଇ ଚାଙ୍ଗସିଂକୁ ପରୀକ୍ଷା ଦେବା ପାଇଁ ତୁରନ୍ତ ଅନୁମତି ଦେଲେ। ଏଠାରେ ଚାଙ୍ଗସିଂ ଆଉ ଜଣେ ପିଲା ପାଇଁ ମଧ୍ୟ ଅନୁରୋଧ କଲା, ଯିଏ କିଛି ସମୟ ପୂର୍ବରୁ ଦ୍ୱାର ଖୋଲିବାରେ ବିଫଳ ହୋଇଥିଲା। ମାଷ୍ଟର ମାଓ କ୍ୟୁ ତାକୁ ମଧ୍ୟ ଅନୁମତି ଦେଇଦେଲେ, ଯାହା ଦେଖି ସାଉ ଅତ୍ୟଧିକ ରାଗିଗଲେ। ସେ କହୁଥିଲେ କି ପରୀକ୍ଷା ବହୁତ କଷ୍ଟସାଧ୍ୟ ଏବଂ ତୁମ ଭଳି ପିଲା କେବେ ବି ଏଥିରେ ପାସ୍ କରିପାରିବ ନାହିଁ। ମାତ୍ର ଚାଙ୍ଗସିଂ ତାଙ୍କୁ ଅଣଦେଖା କରି ସିଧା ପରୀକ୍ଷାକୁ ଚାଲିଗଲା। ଏଠାରେ ସେମାନଙ୍କୁ ମୋଟ 9ଟି ଭଲ୍ୟୁମ୍ ଦିଆଯାଇଥିଲା। ପ୍ରତ୍ୟେକ ସ୍କ୍ରୋଲ ପୂରଣ କରିବା ପାଇଁ 15 ମିନିଟ୍ ସମୟ ଦିଆଯାଇଥିଲା। ଯିଏ 15 ମିନିଟ୍ ମଧ୍ୟରେ ଉତ୍ତର ଲେଖିପାରିବ ନାହିଁ, ତାକୁ ତୁରନ୍ତ ଫେଲ୍ କରିଦିଆଯିବ। ଚାଙ୍ଗସିଂ 3000 ଧର୍ମଶାସ୍ତ୍ର ପଢ଼ିଥିଲା। ପ୍ରକୃତରେ ସେ ନିଜ ମନ ଭିତରେ ଏକ କାଳ୍ପନିକ ଲାଇବ୍ରେରୀ ତିଆରି କରି ନେଇଥିଲା, ଯେଉଁଠାରେ ସେ ପଢ଼ିଥିବା ପ୍ରତ୍ୟେକ ବିଷୟ ମହଜୁଦ ଥିଲା, ଯାହା ଫଳରେ ଚାଙ୍ଗସିଂ କଠିନରୁ କଠିନ ପ୍ରଶ୍ନଗୁଡ଼ିକୁ ମଧ୍ୟ ସହଜରେ ସମାଧାନ କରିବାକୁ ଲାଗିଲା। ଏହି ସମୟ ମଧ୍ୟରେ ଅନେକ ଛାତ୍ର ଫେଲ୍ ହୋଇସାରିଥିଲେ। ହେଲେ ଏହାପରେ କାହାଣୀରେ ଏକ ନୂଆ ମୋଡ଼ ଆସିଲା। ତେବେ ତିଆନ୍ଦା ଏକାଡେମୀର ଇତିହାସରେ ଆଜି ପର୍ଯ୍ୟନ୍ତ କେହି ବି 9ଟି ଯାକ ଭଲ୍ୟୁମ୍ ଶେଷ କରିନଥିଲେ। ମାତ୍ର ଚାଙ୍ଗସିଂ ଏକ ନୂଆ ରେକର୍ଡ ସୃଷ୍ଟି କଲା। ସମସ୍ତେ ଜାଣିଥିଲେ କି ଏମିତି ଏକ କାରନାମା ୱାଙ୍ଗ ନାମକ ଜଣେ ବ୍ୟକ୍ତି କରିଥିଲା, ଯାହାକୁ ଆଜି ବି ଜଣେ କିମ୍ବଦନ୍ତୀ, ଲେଜେଣ୍ଡ ଭାବେ ଜଣାଯାଏ। କିନ୍ତୁ ଚାଙ୍ଗସିଂ ତାକୁ ମଧ୍ୟ ପଛରେ ପକାଇଦେଲା। ଏପଟେ ସାଉ ବହୁତ ଚିନ୍ତାରେ ପଡ଼ିଗଲା ଏବଂ ସେତିକି ବେଳେ ଡିଭାଇନ୍ ଜେନେରାଲଙ୍କ ଖାସ୍ ଦାସୀ ସଙ୍ଗ ସେଠାରେ ପହଞ୍ଚିଗଲା। ସେ ସାଉଙ୍କୁ କହିଲା କି ଆମ ଲେଡି ଜୁ ଆପଣଙ୍କ ପାଇଁ ଏକ ବାର୍ତ୍ତା ପଠାଇଛନ୍ତି। ସେହି ବାର୍ତ୍ତା ପଢ଼ିବା ମାତ୍ରେ ସାଉଙ୍କ ମୁହଁରେ ଏକ ଦୁଷ୍ଟ ହସ ଖେଳିଗଲା। ଏବେ କିଛି ସମୟ ପରେ ପରୀକ୍ଷା ଫଳ ବାହାରିଲା। ଚାଙ୍ଗସିଂ ଯେଉଁ ପିଲାଟିକୁ ସାହାଯ୍ୟ କରିଥିଲା, ସେ ମଧ୍ୟ ପରୀକ୍ଷାରେ ପାସ୍ କରିଗଲା। କିନ୍ତୁ ଚାଙ୍ଗସିଂର ନାମ ସେହି ତାଲିକାରେ ନଥିଲା। ତେଣୁ ସେ ସାଉଙ୍କ ପାଖକୁ କଥା ହେବାକୁ ଗଲା। ସେ କହିଲା, "ମୁଁ ମୋର ରେଜଲ୍ଟ ପୁଣି ଥରେ ଯାଞ୍ଚ କରାଇବାକୁ ଚାହୁଁଛି। ମୋ ନାମ ଏହି ତାଲିକାରେ ନାହିଁ।" ଯାହା ଉପରେ ସାଉ କହିଲେ, "ତୋ ନାମ ସେହି ଲିଷ୍ଟରେ ନାହିଁ, ତେବେ ସେଥିରେ କଣ ବଡ଼ କଥା ହୋଇଗଲା ଏବଂ ତୋ ନାମ ସେଥିରେ ରହିବା ବି କାହିଁକି ଦରକାର?" ସେତିକି ବେଳେ ଟାଙ୍ଗ 36 ସେଠାକୁ ଆସି କହିଲା, "ନାମ ତ ଏହାର ନିଶ୍ଚୟ ରହିବା କଥା, କାରଣ ଏ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇଥିଲା।" ସାଉ କହିଲେ, "ଦେଖ, ତୁମେ ଏଥିରେ ମୁଣ୍ଡ ଖେଳାଅ ନାହିଁ।" ଯାହା ଉପରେ ଟାଙ୍ଗ 36 କହିଲା, "ଆରେ, କିନ୍ତୁ ମଝିରେ ମୁଣ୍ଡ ଖେଳାଇବା ତ ମୋର ସବୁଠାରୁ ପସନ୍ଦର କାମ, ହବି। ଚାଲ ଶୀଘ୍ର କୁହ, ଏହି ପିଲାର ନାମ ଲିଷ୍ଟରେ କାହିଁକି ଲେଖାଯାଇ ନାହିଁ?" ସାଉ ତାକୁ ଧୀରେ କହିଲେ, "ମୋ ବାପା, ପ୍ଲିଜ୍ ପାଟି କରନି। ମୁଁ ତୁମକୁ କୌଣସି କାରଣ ଦେଇପାରିବି ନାହିଁ।" ସେ ସାଙ୍ଗେ ସାଙ୍ଗେ ଚାଙ୍ଗସିଂଙ୍କୁ କହିଲେ କି ତୁମକୁ ଏଠାରେ ଆଡମିସନ ମିଳିବ ନାହିଁ। ଏହା ଶୁଣିବା ମାତ୍ରେ ଟାଙ୍ଗ 36 ସାଉଙ୍କୁ ପିଟିବାକୁ ଯାଉଥିଲା, କିନ୍ତୁ ଚାଙ୍ଗସିଂ ତାକୁ ଅଟକାଇ ଦେଲା। ସେ କହିଲା, "ମୋ ପାଇଁ ତୁମେ ସ୍ୱର ଉତ୍ତୋଳନ କଲ, ସେଥିପାଇଁ ମୁଁ ତୁମ ପାଖରେ କୃତଜ୍ଞ। କିନ୍ତୁ ତିଆନ୍ଦା ଏକାଡେମୀ ଯଦି ମୋତେ ଆଡମିସନ ଦେବାକୁ ଚାହୁଁନାହିଁ, ତେବେ କିଛି କଥା ନାହିଁ, ମୁଁ ଅନ୍ୟ କୌଣସି ସେକ୍ଟରେ ଯୋଗ ଦେବି।" ଟାଙ୍ଗ 36 ଆଶ୍ଚର୍ଯ୍ୟ ହୋଇ ତାକୁ ପଚାରିଲା, "ଭାଇ, ତୁମକୁ କଣ ଜମା ରାଗ ଲାଗୁନି? ଏମାନେ ତୁମକୁ ବିନା କାରଣରେ ରିଜେକ୍ଟ କରିଛନ୍ତି।" ଚାଙ୍ଗସିଂ କହିଲା, "ରାଗ ଶରୀର ପାଇଁ ଭଲ ନୁହେଁ। ଯଦି କାରଣ ବହୁତ ବଡ ହୋଇଥାଏ, ତେବେ ହିଁ ରାଗି ନିଜ ରକ୍ତ ଗରମ କର।" ଟାଙ୍ଗ 36 ତା କଥା ଶୁଣି ବୁଝିଗଲା କି ଏହି ବ୍ୟକ୍ତି ଜଣକ ବହୁତ କୌତୁହଳୀ। ସେଥିପାଇଁ ସେ ଚାଙ୍ଗସିଂକୁ ଡିନର, ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କଲା। ସେମାନେ ଦୁହେଁ ପରସ୍ପରକୁ ନିଜ ନାମ କହି ପରିଚିତ ହେଲେ। ଟାଙ୍ଗ 36 କହୁଥିଲା କି ତୁମେ ଏତେ ସ୍ମାର୍ଟ, କିନ୍ତୁ ତୁମ ନାମ ବହୁତ ସାଧାରଣ ରଖାଯାଇଛି। ଚାଙ୍ଗସିଂ କହିଲା, "ମୋ ନାମ ନିଶ୍ଚୟ ସାଧାରଣ ହୋଇଥିବ, କିନ୍ତୁ ଏହାର ଅର୍ଥ ବହୁତ ଭଲ। ସେମିତି ଆପଣଙ୍କ ନାମ ଆଗରେ 36 ଲଗାଯାଇଛି। ଆପଣ କଣ ଆପଣଙ୍କ ପରିବାରର ନବତମ ପୁଅ?" ଏହା ଶୁଣି ଟାଙ୍ଗ ଜୋରରେ ହସିବାକୁ ଲାଗିଲା। ସେ କହିଲା, "ମୋ ଭାଇ, ମୋ ମା ଏତେ ଗୁଡାଏ ପିଲା ଜନ୍ମ କରିପାରି ନାହାନ୍ତି। ପ୍ରକୃତରେ 36 ହେଉଛି ମୋର ଅଜୁର କ୍ଲାଉଡ ଲିଷ୍ଟ, ଏଜୁର କ୍ଲାଉଡ ଲିଷ୍ଟର ରାଙ୍କିଙ୍ଗ। 36 ରାଙ୍କିଙ୍ଗ ବହୁତ ତଳେ ଆସେ। ସେଥିପାଇଁ ମୁଁ ଜାଣିଶୁଣି ଏହାକୁ ମୋ ନାମରେ ରଖିଛି, ଯେମିତି ମୁଁ ନିଜକୁ ସବୁବେଳେ ମନେ ପକାଇଦେବି କି ମୋତେ ଶୀଘ୍ର ନିଜ ରାଙ୍କିଙ୍ଗ ବଢାଇବାକୁ ହେବ। ଏହା ମୋର ନିଜକୁ ପ୍ରେରିତ କରିବାର ଏକ ଉପାୟ।" ଚାଙ୍ଗସିଂକୁ ଅଜୁର କ୍ଲାଉଡ ଲିଷ୍ଟ ବିଷୟରେ କିଛି ଜଣା ନଥିଲା। ତେଣୁ ଟାଙ୍ଗ 36 ତାକୁ କହିଲା ଯେ ଏହା ଆମ ଗ୍ରେଟ୍ ଯାଉ କଣ୍ଟିନେଣ୍ଟର ଯୁବ ପିଢିର ଏକ ରାଙ୍କିଙ୍ଗ। ତୁମେ ଯେତେ ଉପର ରାଙ୍କିଙ୍ଗକୁ ଯିବ, ଇମ୍ପିରିଆଲ କୋର୍ଟ ପରୀକ୍ଷାରେ ପ୍ରଥମ ସ୍ଥାନ ପାଇବାର ସୁଯୋଗ ସେତେ ବଢିଯିବ। କଥା ହେଉ ହେଉ ସେମାନଙ୍କ ଖାଦ୍ୟ ମଧ୍ୟ ଆସିଗଲା। ଚାଙ୍ଗସିଂ ଦେଖିଲା ଯେ ପାଣିପାଗ ଅନୁସାରେ ସେଥିରୁ ଗୋଟିଏ ବି ଖାଦ୍ୟ ଉପଯୁକ୍ତ ନଥିଲା। କିନ୍ତୁ ଟାଙ୍ଗ 36 ଏତେ ଭଲ ପାଇବାରେ ଖାଦ୍ୟ ମଗାଇଥିଲା, ତେଣୁ ଚାଙ୍ଗସିଂ ମଧ୍ୟ ଖାଇବାକୁ ଲାଗିଲା। ଟାଙ୍ଗ 36 ତାକୁ ପଚାରିଲା, "ବୋଧହୁଏ ତୁମେ ସେନ୍ଦୁର ନୁହେଁ?" ଚାଙ୍ଗସିଂ ମଧ୍ୟ ନିଜ କାହାଣୀ ଶୁଣାଇବାକୁ ଲାଗିଲା। ସେ କହିଲା, "ମୁଁ ଜନିଂ ମାଉଣ୍ଟେନରେ ମୋ ଗୁରୁ ଏବଂ ବଡ ଭାଇଙ୍କ ସହ ଔଷଧ, ମେଡିସିନ ପାଠ ପଢୁଥିଲି।" ଜନିଂ ନାମ ଶୁଣି ଟାଙ୍ଗ ଆଶ୍ଚର୍ଯ୍ୟ ହୋଇଗଲା। ସେ କହିଲା, "ଏହି ସ୍ଥାନ ତ ଗ୍ରେଟ୍ ଯାଉ କଣ୍ଟିନେଣ୍ଟର ପଶ୍ଚିମ ସୀମାରେ ଅଛି। ତୁମେ ତ ବହୁତ ଦୂରରୁ ଆସିଛ।" ଏହାପରେ ସେ ଚାଙ୍ଗସିଂର ବାପା ମାଙ୍କ ବିଷୟରେ ପଚାରିଲା। ଚାଙ୍ଗସିଂ କହିଲା, "ମୋର ବାପା ମା ନାହାନ୍ତି। ମୋତେ ତ ମୋର ଗୁରୁ ଏବଂ ବଡ ଭାଇ ହିଁ ପାଳିପୋଷି ବଡ କରିଛନ୍ତି। ଗୁରୁ କହିଥିଲେ ଯେ ମୁଁ ମୋ ବଡ ଭାଇଙ୍କୁ ଏକ ଟୋକେଇରେ ମିଳିଥିଲି। ସେଦିନ ପ୍ରବଳ ଶୀତ ହେଉଥିଲା, ତେଣୁ ବଡ ଭାଇଙ୍କ ସ୍ନେହର ସ୍ପର୍ଶ ମଧ୍ୟ ମୋତେ ଉଷୁମ ଲାଗିଥିଲା। ସେ ମୋତେ ନିଜ ସାଙ୍ଗରେ ନେଇଯିବାକୁ ବାହାରିଥିଲେ, କିନ୍ତୁ ସେତିକି ବେଳେ ସେଠାରେ ଏକ ବିଶାଳ ସୁବର୍ଣ୍ଣ ଡ୍ରାଗନ ପହଞ୍ଚିଗଲା। ତଥାପି ବଡ ଭାଇ ୟୁରେନ୍ ମୋ ସାମ୍ନାରେ ଢାଲ ହୋଇ ଠିଆ ହୋଇ ରହିଲେ। ଠିକ୍ ସେତିକି ବେଳେ ମୋ ଗୁରୁ ଜିଚନ ସେଠାରେ ପହଞ୍ଚିଗଲେ। ସେ ଏତେ ଶକ୍ତିଶାଳୀ ଯେ ମୋତେ ଲାଗୁନାହିଁ ଏ ଦୁନିଆରେ କେହି ତାଙ୍କୁ ହରାଇ ପାରିବେ। ସେ ନିଜ ଖଣ୍ଡାରେ ସେହି ଡ୍ରାଗନ ଉପରେ ଆକ୍ରମଣ କଲେ, ଯାହା ଫଳରେ ର ଦାଢି କଟିଗଲା। ତେଣୁ ସେହି ଡ୍ରାଗନ ତୁରନ୍ତ ସେଠାରୁ ଚାଲିଗଲା। ସେହି ଦିନଠାରୁ ମୋର ଲାଳନ ପାଳନ ମୋ ଗୁରୁ ଏବଂ ବଡ ଭାଇ ମିଶି କଲେ। ମୁଁ ବହୁତ ଦୁର୍ବଳ ଥିଲି, ତେଣୁ ମୋ ଗୁରୁ ଜାଣିଶୁଣି ମୋ ନାମ ଚାଙ୍ଗସିଂ ରଖିଲେ, ଯାହାର ଅର୍ଥ ହେଉଛି ଦୀର୍ଘାୟୁ ପାଇଁ ଆଶୀର୍ବାଦ। ମୋ ଭାଇ ୟୁରେନ୍ ମଧ୍ୟ ଦିବ୍ୟାଙ୍ଗ ଥିଲେ, କିନ୍ତୁ ତାଙ୍କ ପରି ସ୍ନେହୀ ମଣିଷ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ଆମ ଗୁରୁ ଆମକୁ କେବେ କଲ୍ଟିଭେସନ ଶିଖାଇ ନଥିଲେ। ସେ ଆମ ଦୁହିଁଙ୍କୁ 3000 ଧର୍ମଶାସ୍ତ୍ର ଅଭ୍ୟାସ କରାଇଥିଲେ। ଯେବେ ବି ମୁଁ ସମୟ ନଷ୍ଟ କରୁଥିଲି କିମ୍ବା ପ୍ରଶ୍ନର ଭୁଲ ଉତ୍ତର ଦେଉଥିଲି, ସେତେବେଳେ ଗୁରୁ ମୋତେ ଦଣ୍ଡ ଦେଉଥିଲେ। ତେଣୁ ତାଙ୍କ ଭୟରେ ହିଁ ମୁଁ ନ ଜାଣି କେତେ ଗୁଡ଼ିଏ ବହି ଶେଷ କରିଦେଲି। 3000 ଶାସ୍ତ୍ରର ପ୍ରତ୍ୟେକ ଶବ୍ଦ ମୋର ମନେ ଅଛି। ତାପରେ ଦିନେ ଏକ ଧଳା ସାରସ ପକ୍ଷୀ ଜରିଆରେ ଏକ ବିବାହ ଚୁକ୍ତି